ଉଚ୍ଚଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ବଡ଼ ପଦକ୍ଷେପ। ସବୁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ରହିବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ସେପ୍ଟେମ୍ବର 30 ସୁଦ୍ଧା କମିଟି ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଯୌନ ନିର୍ଯାତନା ଅଭିଯୋଗର ତଦନ୍ତ କରିବ କମିଟି। ଶିକ୍ଷାନୁଷ୍ଠାନରେ ସମସ୍ତଙ୍କୁ ମିଳିବ ସକାରାତ୍ମକ ପରିବେଶ। ଉଚ୍ଚଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ସୁରକ୍ଷିତ ସକାରାତ୍ମକ ପରିବେଶ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଥିପାଇଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ସେପ୍ଟେମ୍ବର 30 ସୁଦ୍ଧା ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏହି କମିଟି ଗଠନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ବିଶ୍ୱବିଦ୍ୟାଳୟ ଓ କଲେଜକୁ ଚିଠି କରାଯାଇଛି। ବିଶ୍ୱବିଦ୍ୟାଳୟ କୁଳସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। କେବଳ ଅଧ୍ୟାପକ ଅଧ୍ୟାପିକା ନୁହେଁ, ଛାତ୍ରଛାତ୍ରୀ ଅନ୍ୟ କର୍ମଚାରୀ ମଧ୍ୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପାଖେ କରିପାରିବେ, ଯାହା ଭବିଷ୍ୟତ ପାଇଁ ରେକର୍ଡ ହୋଇ ରହିବ। କଲେଜ କ୍ୟାମ୍ପସର ଶୈକ୍ଷିକ ବାତାବରଣରେ ମହିଳାଙ୍କ ଉପରେ ହୋଇପାରିବ ନାହିଁ ନିର୍ଯାତନା, ଏନେଇ କମିଟି କରିବ ତଦାରଖ। ପୂର୍ବରୁ ଏ ସମ୍ପର୍କିତ ନିୟମ ରହିଥିଲେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସକ୍ରିୟ ନାହିଁ। ସେଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବ, ଏହାଫଳରେ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ଲୁଚିବ ନାହିଁ। ଏନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର କରାଯାଇପାରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଗୋଟେ ଠିକ୍ ବ୍ୟବସ୍ଥା ନ ପାଇକି ଅନେକ କଥା, ଏ ସ୍ପର୍ଶକାତର କଥା ସବୁ ଚାପିଯାଏ, ଦବିଯାଏ, ଥମିଯାଏ। ସରକାର ୟା ପୂର୍ବରୁ ଚିଠି କରିଛନ୍ତି ଅନେକ ଥର, କେତେକ କଲେଜରେ ଆଜ୍ଞା ଗଠିତ ହେଇଛି, ଯେଉଁ କଲେଜରେ ଗଠିତ ହେଇଛି ସେ କମିଟି ଗୁଡ଼ିକ ତାହାକୁ ଆଉ ଥରେ ସକ୍ରିୟ କରିବା ପାଇଁ, ଏବଂ ଆଉ ଯେଉଁ କଲେଜ ହଉ, ୟୁନିଭର୍ସିଟି ହଉ କି ହାୟର ଏଜୁକେସନ୍, ଯେକୌଣସି ଇନଷ୍ଟିଚ୍ୟୁସନ୍ ବି ହଉ, ଯଦି ଏ କମିଟି ନାହିଁ ତେବେ ଏ କମିଟି ଗଠନ କରାଯାଉଛି ଏବଂ ଡେଡ଼ଲାଇନ୍ ଦିଆଯାଇଛି 30 ତାରିଖ। ତା ଭିତରେ କେବଳ ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ବି ରହିଲେ, ତା ଛଡ଼ା ଛାତ୍ରଛାତ୍ରୀ ବି ରହିଲେ, ଏ କଥାକୁ ସେ ଆନ୍ତରୀଣ ଅଭିଯୋଗ କମିଟି ପାଖରେ ସେମାନେ ରଖିପାରିବେ। ପୂର୍ବରୁ ଓଡ଼ିଶାର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରୁ ନିର୍ଯାତନା ଅଭିଯୋଗ ଆସିଥିବା ନଜିର ରହିଛି। କିଛିଦିନ ତଳେ ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆଣିଥିଲେ ଜଣେ ଛାତ୍ରୀ, ଯାହାକୁ ନେଇ ବଦନାମ ମୁଣ୍ଡାଇଥିଲା ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ମହିଳାମାନଙ୍କୁ ସକାରାତ୍ମକ ଓ ସମ୍ମାନସ୍ପଦ ବାତାବରଣ ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରୀ। ସେପଟେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଠିକ୍ ଭାବେ କାର୍ଯ୍ୟ କରୁଛି। ପ୍ରତି ମାସରେ 3 ଥର ମିଟିଂ ହେବା ସହ କମିଟି ପକ୍ଷରୁ ରିଭ୍ୟୁ କରାଯାଉଛି ବୋଲି ଅଧ୍ୟକ୍ଷା ପ୍ରଫେସର ଇତିଶ୍ରୀ ପାଢ଼ୀ କହିଛନ୍ତି। ଏଇ ଜିନିଷଟା 30 ତାରିଖ ଭିତରେ କରିବା ପାଇଁ ଯେଉଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, 30 ତାରିଖ ଭିତରେ ଆମକୁ ରିପୋର୍ଟ ଦିଅନ୍ତୁ ବୋଲି, ଏହା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଛାତ୍ରଛାତ୍ରୀ ହିସାବରେ ଆମେ ଅତ୍ୟନ୍ତ ମାନେ ଖୁସି ଅଛୁ ଯେ ଆମକୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପରିସର ହେଉ, ମହାବିଦ୍ୟାଳୟ ପରିସର ହେଉ, କୌଣସି ବି ସ୍ଥାନରେ ଆମକୁ କିଛି ସମସ୍ୟା ହେଲେ ଆମେ କମ୍ପ୍ଲେନ୍ କରିପାରିବୁ, ଆଉ ସେ କମ୍ପ୍ଲେନ୍ ସିଧାସଳଖ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ ସମସ୍ତ ଛାତ୍ରଛାତ୍ରୀ ସମାଜ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଧନ୍ୟବାଦ। ICC ର ଗୋଟେ କମିଟି ଅଛି, ବହୁତ ଆକ୍ଟିଭଲି କାମ କରୁଛି ଆମ କଲେଜରେ। ଇଟ୍ ହେଜ୍ 5 ମେମ୍ବର୍ସ, ପ୍ରିନ୍ସିପାଲ ଏକ୍ସ ଅଫିସିଓ, ବାକି 4 ମେମ୍ବର୍ସ, ଆଉ ପ୍ରତି ମାସରେ ଆମେ 2 ଥର ସେ କମିଟି ବସେଇକି ପିଲାମାନଙ୍କର ଯାହା କମ୍ପ୍ଲେନ୍ ଅଛି ତାକୁ ଆମେ ଡିସ୍କସନ୍ କରୁଛୁ, ତାକୁ ସର୍ଟ ଆଉଟ୍ କରୁଛୁ। ଆଣ୍ଡ ଇଟ୍ ଇଜ୍ ନଟ୍ ଓନ୍ଲି ଫର୍ ଷ୍ଟୁଡେଣ୍ଟସ୍, ଇଟ୍ ଇଜ୍ ଅଲ୍ସୋ ଫର୍ ଅଲ୍ ଫାକଲ୍ଟିଜ୍ ଆଣ୍ଡ ଷ୍ଟାଫ୍ ମେମ୍ବର୍ସ ଅଫ୍ ଦିସ୍ କଲେଜ। ଚିଠି କରିବା ପୂର୍ବରୁ ୱି ଆର୍ ଭେରି ଆକ୍ଟିଭ୍ ଇନ୍ ଦିସ୍ ପର୍ଟିକୁଲାର ରିଗାର୍ଡ, ବିକଜ୍ ଆମ କଲେଜରେ କିଛି ଆର୍ଲିଅର୍ ବିଟର୍ ଏକ୍ସପିରିଏନ୍ସ ଅଛି ସେଥିପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି ଦେଇଛି, ଯଦି ଆମେ 2x in a month କରୁଛୁ ତାହେଲେ ଆମେ ଦେଖିବୁ 3x କି 4x ଆଉ ଟିକେ ସ୍ପିଡ଼୍ ଅପ୍ କରିବୁ ଟୁ ଆକୋମୋଡେଟ୍ ଅଲ୍ କମ୍ପ୍ଲେଣ୍ଟ। ଉଚ୍ଚଶିକ୍ଷା ବିଭାଗର ଚିଠି ଅନୁଯାୟୀ ସେପ୍ଟେମ୍ବର 30 ସୁଦ୍ଧା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।